ନିଜର ଜନ୍ମଦିନ ନକ୍ଷତ୍ର ଅନୁସାରେ କରିବା ପାଇଁ ହେଲେ ଆପଣ ପ୍ରଥମେ ନିଜର ରାଶି ଓ ନକ୍ଷତ୍ର ଜାଣିବା ଆବଶ୍ୟକ। ଯଦି ଆପଣ ନିଜର ରାଶି ଓ ନକ୍ଷତ୍ର ଜାଣିଛନ୍ତି, ତାହେଲେ ଭଲ କଥା। ଯଦି ଜାଣିନାହାନ୍ତି, ତେବେ ଆପଣ ନିଜର ଜାତକଟି ଆଣିବେ, ସେଥିରେ କୁଣ୍ଡଳୀଟି ଦେଖିବେ। କୁଣ୍ଡଳୀଟି ଏଇଭଳି ଭାବରେ ହୋଇଥିବ। 12ଟି ଗୃହରେ 12ଟି ରାଶି ଅବସ୍ଥାନ କରିଥାନ୍ତି। ସେ ରାଶିରେ ପ୍ରତ୍ୟେକଟି ଗ୍ରହ ଅବସ୍ଥାନ କରିଥାନ୍ତି। ସେଥିରେ ମଝି ଗୃହରେ ଆପଣଙ୍କର ରାଶି ଓ ନକ୍ଷତ୍ର ଲେଖା ହେଇଥାଏ। ଯଦି 8/4 ଲେଖା ହେଇଛି, ତାହେଲେ ଆମର ପ୍ରଥମେ ଜାଣନ୍ତୁ, ଆମର ରାଶି ହେଉଛି 12ଟି, ନକ୍ଷତ୍ର ହେଉଛି 27ଟି। ଯଦି 8/4 ଲେଖା ହେଇଛି, ତାହେଲେ ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆପଣ ନିଜର ରାଶି ଓ ନକ୍ଷତ୍ର ଜାଣିସାରିଲା ପରେ ଆପଣଙ୍କର କ୍ୟାଲେଣ୍ଡରଟି ନେବେ। ପ୍ରତ୍ୟେକ କ୍ୟାଲେଣ୍ଡରରେ ତିଥି, ବାର, ନକ୍ଷତ୍ର ଏସବୁ ଲେଖାଯାଇଥାଏ। ଆପଣ କ'ଣ କରିବେ ନା, ଆପଣଙ୍କର ଜନ୍ମ ମାସଟିକୁ ଦେଖିବେ, ତାପରେ ଆପଣଙ୍କ ନକ୍ଷତ୍ରଟିକୁ ସେଇ ମାସରେ ଖୋଜିବେ। ମୁଁ 8/4 କହିଥିଲି, ପୁଷ୍ୟା କର୍କଟ। ଆପଣ ଦେଖନ୍ତୁ, ପୁଷ୍ୟା କର୍କଟ, ଏଠି ଏକାଦଶୀ ମଧ୍ୟ ଲେଖା ହେଇଛି। ଯଦି ଶ୍ରାଦ୍ଧ ପିଣ୍ଡ ଯାହାର ଏକାଦଶୀରେ ଜାଣିବା ହେବାର ଥିବ, ସିଏ ଏକାଦଶୀରେ କରିବେ। ଏବଂ ଜନ୍ମଦିନ ସବୁବେଳେ ନକ୍ଷତ୍ର ଅନୁସାରେ କରାଯାଇଥାଏ। ସେଥିପାଇଁ ପୁଷ୍ୟା କର୍କଟ ଯେଉଁଠି ଲେଖା ହେଇଛି, ଆପଣ ସେଇଦିନ ଜନ୍ମଦିନଟିକୁ ପାଳନ କରିବେ। ମାର୍ଚ୍ଚ 10ରେ ଯେଉଁମାନଙ୍କର ପୁଷ୍ୟା କର୍କଟ, ସେମାନେ 10 ତାରିଖରେ ଜନ୍ମଦିନ ପାଳନ କରିବେ। ଏଠି ଦେଖୁଥିବେ, ତୃତୀୟା, ଚିତ୍ରା, ତୁଳା ଏମିତି ସବୁ ଲେଖା ହେଇଛି। ଚତୁର୍ଥୀ ହେଉଛି ତିଥି ଏବଂ ସ୍ୱାତି ହେଉଛି ନକ୍ଷତ୍ର, ରାଶି ହେଉଛି ତୁଳା। ଏଇଭଳି ଭାବରେ ଆପଣ ଆପଣଙ୍କର ଜନ୍ମଦିନଟିକୁ ପାଳନ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଯଦି ପୂଜା ପାଠ କିମ୍ବା ଜ୍ୟୋତିଷ ଉପରେ କିଛି ଜାଣିବାର ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।